ପୂର୍ବରୁ ମଧ୍ୟ ସମ୍ବଲପୁର ସହରରେ ବିକାଶ ଫାଉଣ୍ଡେସନ ତରଫରୁ ହେଲ୍ଥ କ୍ୟାମ୍ପ ମାନ ହେଇଛେ। ଆଉ ଆଜି ଆମର ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ବରେ ଆମର ଇ ଅଞ୍ଚଳରେ ହେଲ୍ଥ କ୍ୟାମ୍ପ ହେଇଛେ ଗୋପାଳପାଲି ଅଞ୍ଚଳରେ। ଆଉ ଇତାର ଦ୍ୱାରା ଆଦିବାସୀ ଅଞ୍ଚଳର ବହୁତ ମା ଭଉଣୀ ଭାଇ ଭଉଣୀ ମାନେ ବହୁତ ଉପକୃତ ହଉଛନ୍। ଆଉ ଭଲ ଭଲ ଡକ୍ଟର ମାନେ ଆସିକିନା ଯାଞ୍ଚ କରାହଉଛେ, ହେଲ୍ଥ ଚେକଅପ୍ କରାହଉଛେ, ତାର ସାଙ୍ଗେ ମାଗଣା ଔଷଧ ବି ଦିଆହଉଛେ। ତ ସେଥିର୍ଲାଗି ଇ ଅଞ୍ଚଳର ପାଖାପାଖି 7-8 କିଲୋମିଟର ଏରିଆ ଅଞ୍ଚଳରେ ସବୁ ମାନେ ଗ୍ରାମବାସୀମାନେ ବହୁତ ଉପକୃତ ହେଇଛନ୍। ସେଥିର୍ଲାଗି ମୁଇଁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ମୃଦୁଲା ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆମର ସାଂସଦଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛେ କି ଇ ପ୍ରକାର କରବାର ଦ୍ୱାରା ଆମର ଏଇ ଅଞ୍ଚଳର ଯେନ୍ ପ୍ରକାର ହେଲ୍ଥର ପ୍ରୋବ୍ଲେମ୍ ମାନେ ଥିଲା ଲୋକମାନେ ଉପକୃତ ହେଇପାରୁଛନ୍, ତାଙ୍କର ଚେକଅପ୍ କରିକିନା ମାଗଣା ଔଷଧ ଦେଇକିନା। ଆଉ ଆଗାମୀ ଦିନରେ ମଧ୍ୟ ସମ୍ବଲପୁରରେ ଆହୁରି ଅଞ୍ଚଳରେ ନିର୍ବାଚନ ପରେ ଏଇଟା ତ ପ୍ରଥମ କରି ହେଇଛେ, ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ସମ୍ବଲପୁର ସହରରେ ହେବା ବୋଲି ଆମେ ଆଶା କରୁଛୁ। ଆଉ ଯେନ୍ ପ୍ରକାର ହେଲ୍ଥ ଲାଇନ୍ରେ ବିକାଶ ଫାଉଣ୍ଡେସନ କାମ କରୁଛେ ସମ୍ବଲପୁର ସହରରେ, ସେଥିର୍ଲାଗି ସମ୍ବଲପୁର ସହରବାସୀ ଆମେ ବହୁତ ଉପକୃତ ହେଉଛୁ। ଆଉ ଧନ୍ୟବାଦ ମଧ୍ୟ ଆମେ ଦେଉଛୁ ସାଂସଦ ଆଉ ଅଧ୍ୟକ୍ଷା ମ୍ୟାଡ଼ାମଙ୍କୁ ବି। ଲୋକମାନେ ଯାଉଥିଲେ ଲାଇନ୍ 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 ଲାଗୁଥିଲେ ହସ୍ପିଟାଲ ମାନକେ ସିଏସି ପିଏସି ସବୁ ଜାଗେ, କିନ୍ତୁ ଏଇଟା ବିକାଶ ଫାଉଣ୍ଡେସନର ଗୋଟେ କେତେ କେତେ ବଢ଼ିଆ ପଦକ୍ଷେପ, ମାନେ ପୁରା ଚିକିତ୍ସା ବ୍ୟବସ୍ଥାଟା ତାଙ୍କର ବାରଦ୍ୱାରକେ ପହଞ୍ଚି ଯାଇଛି। ଏଇଟା ଗୋଟେ ପ୍ରକୃଷ୍ଟ ଉଦାହରଣ ହେ, ମେଡ଼ିସିନ ବି ଦିଆହେଉଛେ, କିଛି ଟେଷ୍ଟ ମାନେ ବି ଯେତିକି ମାନେ ଯେନ୍ ଲେଭେଲର ଟେଷ୍ଟ ମାନେ ବି ହେଇପାରୁଛେ। ସେଥିର୍ଲାଗି ବିକାଶ ଫାଉଣ୍ଡେସନକେ ଧନ୍ୟବାଦ ଦେବାକେ ପଡ଼୍ବା ଯେ ଚିକିତ୍ସା ସୁବିଧାକେ ଲୋକଙ୍କର ବାରଦ୍ୱାରକେ ପହଞ୍ଚେଇ ପାରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।